有人。有人。有人。还有什么？Welcome to my YouTube channel, Satya Krishna Blogs. Hey, Sangamane, good morning. Aji intro da ka style lagoriya, Satya style lagoriya, na Krishna style lagoriya, na Mo style lagoriya. Dekhiya Satya style kon hoche. Hello, hi, namaskar. Mu tomaro sei Chandu. Apan manu swagat korchi aa gote blog ku. Eta hobo na. Krishna style dekhiya. Hello, hi, namaskar. ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ କ୍ରିଷ୍ଣା ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଆଜିର ବ୍ଲଗ୍ ଏଟା ବି ହେଉନି ମୋ ଷ୍ଟାଇଲ୍ର, ଠିକ୍ ଅଛି। ତ ୟୋ ହ୍ୱାଟ୍ସଅପ୍ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ସତ୍ୟ କ୍ରିଷ୍ଣା ବ୍ଲଗ୍ସ। ତ ସାଙ୍ଗମାନେ ଆଜି ହେଉଛି ଗୋଟେ ମାନେ ଆଜି ତ କ'ଣ ଆପଣମାନେ ବୋଧେ ଜାଣିଥିବେ, ଆଜି ମାନେ ହେଉଛି ମୋ ସିଷ୍ଟର୍ର ମାନେ ରିସେପ୍ସନ୍। ଆଜି ଆମେ ସେଇଠି ଯିବୁ ଏବେ ସମସ୍ତେ, ଚାଲନ୍ତୁ ଗାଡ଼ି ପାଖରେ ଦେଖାଅ। ତ ସାଙ୍ଗମାନେ ଆମ ଜର୍ନି ଏଉଠୁ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପରେ କ'ଣ ଏଇ ପରୀକ୍ଷା ଆପଣଙ୍କୁ ଥିଲା
गाड़ी टा आगू नहीं चला हाँ इसे आगे साइड रख दो यार सो फ्रेंड्स एठिकार तो कार्यकलाप सरला एबे चलंतु घर को जीवा ठीक है अपेक्षा कर दो ट्रेन तो आसी है देखिया संग माने डे कुलकुल हवा आयो रे मां भाई सेड वाले ट्रेन लो ट्रैक चेंज हो जना कौन बिकरे ट्रेन पर टेंथ से चल चुके से चले ही हो जा माल
ସାଙ୍ଗମାନେ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିନି, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିନି। ତ ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ବାଏ ବାଏ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।